ଗଳା ଫଟାଇ ଚିଲ୍ଲାଉଛି ଦୁଷ୍କର୍ମକାରୀ ଅଭିଯୁକ୍ତ, ବାରମ୍ବାର ନିଜକୁ ନିର୍ଦ୍ଦୋଷ ବୋଲି କହିଛି। ସେ ଦୁଷ୍କର୍ମ କରିନି, ବରଂ ତାକୁ ଫସାଇ ଦିଆଯାଇଛି। ସରକାରଙ୍କ ଚକ୍ରାନ୍ତରେ ଫସି ଛଟପଟ ହେଉଛି ସଞ୍ଜୟ ରାୟ, ହେଲେ ତା କଥାକୁ ବିଶ୍ୱାସ କରୁଛି କିଏ? କୋଲକାତା ଅର୍ଜିକର ମେଡିକାଲ ହସ୍ପିଟାଲର ସେମିନାର ହଲ୍ରେ ଟ୍ରେନି ଡାକ୍ତର ବିଶ୍ରାମ ନେଉଥିବା ସମୟରେ ଦୁଷ୍କର୍ମର ଶିକାର ହୋଇଥିଲେ। ଏହି ଘଟଣାରେ ସାମିଲ ଥିବା କୋଲକାତା ପୋଲିସ ସଞ୍ଜୟ ରାୟ ନାମକ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ କୋଲକାତା ପୋଲିସ ସହ ସିଭିକ୍ ଭଲେଣ୍ଟିୟର ଭାବେ କାମ କରୁଥିଲା। ଦୁଷ୍କର୍ମ ଘଟଣାରେ କିଛି ମାସ ଚୁପ୍ ରହିବା ପରେ ଏନେଇ ସଞ୍ଜୟ ରାୟ ପ୍ରଥମ ଥର ମୁହଁ ଖୋଲିଥିଲା ଆଉ କହିଥିଲା, ମୁଁ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରିନାହିଁ, ମୋତେ ଫସାଇ ଦିଆଯାଇଛି, ସରକାର ମୋତେ ଫସାଇ ଦେଇ ଚୁପ୍ ରହିବାକୁ ଧମକ ଦେଇଛନ୍ତି। କୋଲକାତା ପୋଲିସ ବି ମୁହଁ ନ ଖୋଲିବା ପାଇଁ ଧମକ ଦେଇଛି। ହେଲେ ସଞ୍ଜୟର କଥାକୁ ଏତେ କେହି ଗୁରୁତ୍ୱ ଦେଇନଥିଲେ ବି ତଥାପି ନିଜକୁ ନିର୍ଦ୍ଦୋଷ ବୋଲି ବାରମ୍ବାର କହିଛି ଅଭିଯୁକ୍ତ ସଞ୍ଜୟ ରାୟ। ତେବେ ଗତ ସୋମବାର ଡାକ୍ତରାଣୀଙ୍କ ଦୁଷ୍କର୍ମକାରୀ କୁହାଯାଉଥିବା ଅଭିଯୁକ୍ତ ସଞ୍ଜୟ ରାୟକୁ କୋଲକାତାର ଏକ ଅଦାଲତକୁ ନିଆଯାଉଥିଲା ଆଉ ଏହି ସମୟରେ ସଞ୍ଜୟ ପୋଲିସ ଭ୍ୟାନରେ ବସି ଚିତ୍କାର କରି ପୋଲିସ ବିରୋଧରେ ଅଭିଯୋଗ କରୁଥିଲା ଆଉ କହୁଥିଲା, ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବେ ଜଣାଇ ଦେବାକୁ ଚାହୁଁଛି କି ବିନୀତ ଗୋଏଲ କୋଲକାତା ପୋଲିସର ପୂର୍ବତନ କମିଶନର ସମ୍ପୂର୍ଣ୍ଣ ଘଟଣା ଅର୍ଥାତ୍ ଦୁଷ୍କର୍ମ ପରେ ହତ୍ୟା ଯୋଜନା କରି ମୋତେ ଫସାଇ ଦେଇଛନ୍ତି। ତେବେ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ଯାଞ୍ଚ କରୁଥିବା ସିବିଆଇ ନିଜର ଚାର୍ଜସିଟ୍ରେ ସଞ୍ଜୟ ରାୟକୁ ଅପରାଧୀ ବୋଲି ପ୍ରମାଣିତ କରିଛି। ପୀଡ଼ିତାଙ୍କଠାରୁ ସଂଗ୍ରହ କରାଯାଇଥିବା ସିମେଣ୍ଟ ନମୁନା ସଞ୍ଜୟ ରାୟ ସହିତ ମ୍ୟାଚ୍ ହୋଇଥିଲା ବୋଲି ସିବିଆଇ ତାର ରିପୋର୍ଟରେ ଉଲ୍ଲେଖ କରିଥିଲା। ତେବେ ସଞ୍ଜୟର ଏପରି ଚାଞ୍ଚଲ୍ୟକର ବ୍ୟାଣ୍ଡକୁ ନେଇ ସନ୍ଦେହ ଘେରରେ ପଶ୍ଚିମବଙ୍ଗ ସରକାର। ସେପଟେ ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚାରିଆଡ଼ୁ ନିନ୍ଦା କରାଯାଉଥିବା ବେଳେ ପୂର୍ବତନ ପୋଲିସ କମିଶନର ବିନୀତ ଗୋଏଲଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ଚାପ ପକାଯାଉଥିଲା ଆଉ ପରେ ବିନୀତ ଗୋଏଲ ନିଲମ୍ବିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଅଭିଯୁକ୍ତ ସଞ୍ଜୟର ଏପରି ପ୍ରତିକ୍ରିୟା ଘଟଣାକୁ କେଉଁ ମୋଡ଼କୁ ନେଉଛି ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।